ନୂଆବର୍ଷ ଦିନ ଆମର ହଠାତ୍ କିନି ପ୍ଲାନିଂ ହେଇଥିଲା ହରିପୁର ଝାଉଁବଣକୁ ବୁଲିଯିବା ବୋଲି। ଭାଉଜ ହେରିକା ସମସ୍ତେ ଆଉ ପୁଅ ଝିଅ ସମସ୍ତେ ଆମେ ବାହାରି ପଡ଼ିଥିଲୁ 2:30 ବେଳେ ଯାଇକିନି ହରିପୁର ଝାଉଁବଣ ବୁଲିବା। ସେଠି ଗଲାବେଳେ, ହରିପୁରକୁ ଗଲାବେଳେ ବାଲାଜଟିଆ ମନ୍ଦିରରେ ଆମେ ସେଠି ଟିକେ ଦର୍ଶନ କରି ଆମେ ଝାଉଁବଣ ଯିବାକୁ ଲାଗିଲୁ। ଆମ ପରି ତ ମାମାକୁ ଖୋଜୁଛି। ଏଠି ଆମେ ସମସ୍ତେ, ସାନଉ, ଖୁଡ଼ି, ଲିପା ସମସ୍ତେ ଆସି ପହଞ୍ଚି ଯାଇଥିଲୁ ଝାଉଁବଣକୁ। ଆମେ ଏବେ ଚାଲିଲୁ, କିନ୍ତୁ କୁରକୁରି ଫୁରକୁରି ଖାଇବେ ବୋଲି ସେମାନେ ଅଧ ବାଟରେ ରହିଯାଇଥିଲେ। ଗଲାବେଳ ବାଟରେ ଏଠି ଗୋଟେ କ୍ରିକେଟ୍ ମ୍ୟାଚ୍ ହେଉଥିଲା। ଆମ ସାଇନା ଖାଲି ମୋତେ ବୁଲି ବୁଲିକି ଅନଉଥିଲା। ଆମେ କୁରକୁରି କିଣିଲୁ ବୋଲି ଆମେ ଟିକେ ପଛରେ ରହିଯାଇଥିଲୁ, ସେମାନେ ଆଗକୁ ପଳେଇଥିଲେ। ସେମାନେ କିଛି ବାଟ ଆଗରେ ଯାଇ ପହଞ୍ଚି ଯାଇଥିଲେ, ଆମେ ଟିକେ ଦୂରରେ ଟିକେ ଥିଲୁ। ଦେଖନ୍ତୁ ଝାଉଁ ବଣ, ମୁଁ ପୁରା ଦୂରରୁ ଝାଉଁ ବଣର ପୁରା ଫଟୋ ଉଠାଉଥିଲି। ବହୁତ ସୁନ୍ଦର ଲାଗୁଛି। ଏମାନେ କୁରକୁରି ଧରିକି ଆମେ ଏବେ ଚାଲି ଆସିଲୁ ଝାଉଁ ବଣ କତିକି। ଝାଉଁ ବଣର ପୁରା ଭ୍ୟୁଟା ପୁରା ସୁନ୍ଦର ଲାଗୁଥିଲା ଦୂରରୁ। ତାପରେ ଆମେ ନଈ କୂଳକୁ ଯାଇଥିଲୁ ଟିକେ ବୁଲିବା ପାଇଁ। ନଈ ପୁରା ଗଭୀର ଥିଲା, ପାଣି ଭିତରେ ନୀଳ ଦେଖାଯାଉଥିଲା, ଅତଡ଼ା ବି ଖସୁଥିଲା। ସେଇ ଯେଉଁ ବାଲି ଗୁଡ଼ାକ, ସେଠି ଯିବାକୁ ଡର ମାଡ଼ୁଥିଲା, ଏତେ ଜୋରେ ଅତଡ଼ା ଖସୁଥିଲା। ତ ଆମେ ସେଠି ବସିଲୁ, କିଛି ସମୟ ବିତେଇଲୁ, କୁରକୁରି ଫୁରକୁରି ଖାଇଲୁ। ତାପରେ ବାଟରେ ଆସିଲା ବେଳେ ସେ ପାରା, ଧଳା ପାରା, ହରିପୁର ଗାଁରେ ସେ ଗୋଟେ ଭାଡ଼ି କରିକି ରଖୁଛନ୍ତି। ବହୁତ ସୁନ୍ଦର ଦେଖାଯାଉଥିଲେ, ପୁରା ଲାଇନ୍ ବାଇ ଲାଇନ୍ ଥିଲେ। ଆମେ ସେଠି ବସି କିଛି ଫଟୋ ଉଠେଇଲୁ, ବହୁତ ମଜାମସ୍ତି ହେଲା। ତାପରେ ପରିବାର ସହିତ ଆମେ ଆସିଲୁ।